प्रथम कलम मोर मन अछि किछि सब खोली सफा कले 220 टका खर्च होला लगेला दिन वाटर लगेला ता दाम 100 150 म्हणजे सेटा प्रथम कलम काई ଫଟୋଟା ଏଇ ଘରେ ଉଠିଲା ଆଉ ବନ୍ଦ କରିଦେବ ସେ ଆଉ ଆସୁନାହିଁ କଥା ହଉଛ ସେଇଟା ରେକର୍ଡିଂ କରୁଛି ଏଇନା କେତେ ଟଙ୍କା ଚାଲିଛି ତେଲ ନା ଶ୍ରୀଧର ବାବୁ କେତେ ଲେଖା ତେଲ ଏଇନା କାହିଁ ବିକ୍ରି ତ ଆଗ ଭଳିଆ ଆଉ ହଉନି ଆଜି ରନ୍ଧାବଢ଼ା ସରିଲାଣି ନା ସରିନି ହଁ ବନ୍ଧା ହେଲାଣି ନଣ୍ଡାର 13ଟା 5ଟା 4ଟା ମନ୍ତ୍ର 17ଟା ବନ୍ଧା ହେଲାଣି ଭାତ ଆବାସ କାମ ତ ସରିଲାଣି ଆଉ କ'ଣ ସରିଲାଣି ହେଁ କାଲ ଲସ୍ ଖାଇଥିଲି ଆଜି କମ୍ କରିଛି ତୀର୍ଥ ଯିବ ନା ହ୍ୟାଲୋ